श्री गुरु महिमाले चरणं, श्री गुरु महिमाले चरणं, श्री गुरु महिमाले चरणं। मुं श्री अपरती महाराणा गुरु कृपा यूट्यूब चैनल तरफरु आपण मानकु स्वागत जणाई आरंभ करिबाकु जाउची 2023 मसीहा मार्च मासरे तुला राशि फलाफल विषय प्रथमे कहिबा तुला राशि लक्षण और प्रकृति। तुला राशि राशि चक्रर सप्तम राशि, अधिपति शुक्र महाग्रह। यही राशि शूद्र जाति और चल चंचल, वायु तत्व राशि, वायु चंचल वायु अर्थात बात्यावली। ये राशि पश्चिम दिगर अधिपति। यही राशि दिन रे बलियान, उष्म गुण रे अधिकारी। एमानंकर बात रोग हुए। एमानंकर मुख्यतः अंटा और मलद्वार पीड़ा हुए। शुभ अंक ए मानकर चारी। सबुज वर्ण पोशाक प्रिय। सर्वदा सत्य कहिबा को संकल्पबद्ध। एमाने बहु खर्ची होइथांती, विभिन्न प्रकार वस्तु व्यवसाय करि पारंती। नील रंगर जान बाहन एमानंकर शुभ होइथाय। शुष्क जातीय खाद्य एमानंकर पसंद। तुला राशि रे जन्मलाभ करितिबा व्यक्ति पवित्र देहदारी सुचिमंत होइथांती। एमाने बहुत साहसी और धैर्यवान। देवता ब्राह्मण साधु सेवा और भक्ति करती। निर्भीक हिसाब रे अन्य को साहाज्य करती। साहाज्य मध्य रे निंदित कर्म मध्य करिबा को पछांती नाही। असाध्य काम को ये माने अति सहज रे करि पारंती। किंतु ये मानकर बदगुण हैला प्रबल क्रोधी ओ बहु चतुरतार सहित काम करती। केही जानी पारंती नाही। ए मानंकर ज्ञानती शत्रु बहुत रही थांती। बाह्य शत्रु माने सर्वदा परास्त हुंती। सर्वदा धर्म को आखि आगरे रखी ए माने यात्रा करी थांती। ए माने सर्वदा धर्म को आखि आगरे रखंती, किंतु धर्म को आखि ठार मारी कार्य करती। एबे आसीबा 2023 मसीहा मार्च मासरे तुला राशि कौन फलाफल हेब। रवि ग्रह मासर प्रथमार्ध पंचमरे रही द्वितीयार्धरे षष्ठ को गमन करिवे। पंचम रवि अशुभ फल जेऊ राशि रे रही थांती सेही राशि रो 15 डिग्री पर्यंत दे थांती। यहा परे यहार विपरीत फल अर्थात शुभ फल दियंती। पंचम स्थान बुद्धि और ज्ञान रो स्थान। एणु ए मास रो प्रथमार्धटी रे निज बुद्धि रे बड़ बड़ विपदर उद्धार पाई जिवे। पूर्वरु लागिथिबा कोर्ट कचेरी केस रे आपणक सपक्ष रे जिबाकु समय आसी जिवो। दीर्घ दिन अपेक्षा करिथिबा कार्य धीरे धीरे आपणक सपक्ष रे जिवो। मासर 15 तारीख परे षष्ठ रवि गोचर रे भ्रमण करिबा परे आपणकर शत्रु माने आपणक पाखरु हटि जिबे। जेपरी आकाश रे लक्ष लक्ष तारा
ସୂର୍ଯ୍ୟ ଉଦୟ ହେବା ମାତ୍ରେ ମୁହଁ ଲୁଚାଇ ଦିଅନ୍ତି। ସେହିପରି ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଦେଖି ଭୟରେ ଲୁକାୟିତ ହେବେ। ପାରିବାରିକ ସୁଖରେ ଆନନ୍ଦ ମିଳିବ, ନୂତନ ବନ୍ଧୁ ଲାଭ ହେବାର ଜଣାଯାଏ। ପୁତ୍ର କନ୍ୟାର ବିବାହ ହୋଇପାରେ। ଆପଣ କରୁଥିବା ବ୍ୟବସାୟରେ ପ୍ରଚୁର ପରିମାଣରେ ଲାଭ ହେବ। ନୂତନ ବ୍ୟବସାୟ ଆରମ୍ଭ ମଧ୍ୟ କରିପାରନ୍ତି। ବିଭିନ୍ନ ଦିଗରୁ ଅର୍ଥ ଲାଭ ଯୋଗ ରହିଛି। ମଙ୍ଗଳ ମହାଗ୍ରହ ମାସର 15 ତାରିଖ ପର୍ଯ୍ୟନ୍ତ ଅଷ୍ଟମରେ ରହି ଅତି ଅଶୁଭ ଫଳ ଦିଆ କରାଇବେ। ମନରେ ଅତ୍ୟଧିକ ଦୁଶ୍ଚିନ୍ତା ବଢ଼ିଯିବ। ଶତ୍ରୁ ହାନି ହେବାର ସମ୍ଭାବନା ଅଧିକ ହେବ। ରାତ୍ରିରେ ଭଲ ନିଦ୍ରା ମଧ୍ୟ ହେବ ନାହିଁ। ସର୍ବଦା ଅନ୍ୟମନସ୍କ ରହିବେ। ରାସ୍ତା ଦୁର୍ଘଟଣା ମଧ୍ୟ ଘଟିପାରେ। ଶତ୍ରୁମାନେ ବିଭିନ୍ନ ଦିଗରୁ ଆକ୍ରମଣ କରିବେ। ଅବଶ୍ୟ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। 15 ତାରିଖ ପରେ ନବମ ମଙ୍ଗଳ ମଧ୍ୟ ଅଶୁଭ ଫଳ। ନବମ ସ୍ଥାନ ଭାଗ୍ୟ ସ୍ଥାନ ହୋଇଥିବାରୁ ଆପଣଙ୍କର ଭାଗ୍ୟ ହାନି ହେବ। ଭୁଲ ବୁଝାମଣା, ଅର୍ଥନାଶ ଓ କରଜଦାତାଙ୍କର ଚାପ ବୃଦ୍ଧି ଶରୀର ଦୁର୍ବଳ କରାଇବ। ବହୁ ହୀନସ୍ଥା ଭୋଗିବେ। ଏତେ ଅଶୁଭ ମଧ୍ୟରେ ଥାଇ ମଧ୍ୟ ନିଜର ମନରେ ସାହସ ରଖି ସତ୍ୟ ଓ ନ୍ୟାୟ ମାର୍ଗରେ ପରିଚାଳିତ ହେଲେ ଆପଣଙ୍କର କୌଣସି ବିପଦ ପଡ଼ିବ ନାହିଁ। ବୁଦ୍ଧ ମହାଗ୍ରହ ପଞ୍ଚମରେ ମାସର ପ୍ରଥମାର୍ଦ୍ଧଟି ରହି ଦ୍ୱିତୀୟାର୍ଦ୍ଧରେ ଷଷ୍ଠକୁ ଗମନ କରିବେ। ପଞ୍ଚମ ବୁଦ୍ଧ ମାନସିକ ପୀଡ଼ା ଦେବେ। ନିଜର ସ୍ୱାସ୍ଥ୍ୟ ହାନି ଘଟିବ। ପରିବାର ମଧ୍ୟରେ ସ୍ତ୍ରୀ ଓ ସନ୍ତାନମାନଙ୍କ ମଧ୍ୟରେ କଳହ ହୋଇ ମନାନ୍ତର ଘଟିବ। ସର୍ବଦା ଚଞ୍ଚଳ ମନ ହେବ। ଏହା ମାସର ପ୍ରଥମାର୍ଦ୍ଧ ଥିବା ସ୍ଥଳେ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଉନ୍ନତି ଘଟିବ। ଶିଳ୍ପ କ୍ଷେତ୍ରରେ ଓ ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ଯଶ ସମ୍ମାନ ମିଳିବ। ଯେଉଁ କର୍ମ କରିବାକୁ ଉଦ୍ୟମ କରିବେ ତହିଁରେ ସଫଳତା ଲାଭ କରିବେ। ବୃହସ୍ପତି ଷଷ୍ଠରେ ରହି ମାସ ସାରା ଅଶୁଭ କରାଇବେ। ଏହାଦ୍ୱାରା ଆପଣଙ୍କର ଶରୀରରେ ରୋଗ ଓ ଶରୀରକୁ ସର୍ବଦା ମାଡ଼ି ବସିବ। ବହୁ ଋଣ କରି ନୟାନ୍ତ ହୋଇପଡ଼ିବେ। ଏପରି ସମୟ ଆସିବ ଋଣଦାତାଙ୍କ ଚାପରେ ଲୁକାୟିତ ହୋଇ ରହିବେ। ଋଣ ଭାର ଦିନକୁ ଦିନ ବୃଦ୍ଧି ପାଇବ। ପୂର୍ବ ଅର୍ଜିତ ଧନମାନ ଚୋର ଖଣ୍ଟମାନେ ଖାଇଯିବେ। ମାନସିକ ଚାପରେ ପାଗଳ ପ୍ରାୟ ହୋଇଯିବେ। ଶତ୍ରୁମାନେ ସମୟ ଦେଖି ମାଡ଼ି ବସିବେ। କର୍ମର ଫଳ ଦୁଃଖ ହିଁ ଦୁଃଖ ମିଳିବ। ଶୁକ୍ର ମହାଗ୍ରହ ଷଷ୍ଠରେ ମାର୍ଚ୍ଚ ମାସର 7 ତାରିଖ ପର୍ଯ୍ୟନ୍ତ ରହି ସପ୍ତମକୁ ଚଳନ ହେବେ। ସପ୍ତମ ଶୁକ୍ର ମଧ୍ୟ ଅଶୁଭ ଫଳଦାୟୀ, ଆପଣଙ୍କୁ ଅସ୍ଥିରତା ଆଣିଦେବ। ଆପଣ କ'ଣ କରିବେ କ'ଣ ନ କରିବେ କିଛି ସିଦ୍ଧାନ୍ତ ନେଇପାରିବେ ନାହିଁ। ଯାହା କିଛି କରିବେ ତାହା ଭୁଲ ହେବ। ଏ ମାସରେ
ବ୍ୟବସାୟରେ ପ୍ରଭୃତ କ୍ଷତି ସହିବେ। ସତ୍ୟ ପଥରେ ଚାଲିଲେ ଏଥିରୁ କିଛିଟା ତ୍ରାହି ମିଳିବ। ଶନି ପଞ୍ଚମରେ ଚଳନ ହେଉଛନ୍ତି। ପଞ୍ଚମ ଶନିରେ ଆପଣଙ୍କର ଅଜ୍ଞାନତା ବୃଦ୍ଧି ହେବ, ଯାହାଦ୍ୱାରା କି ଆପଣଙ୍କର ପ୍ରତ୍ୟେକ ସ୍ଥାନରେ ମର୍ଯ୍ୟାଦା ହାନି ହେବ। ଆପଣଙ୍କର ବ୍ୟବସାୟ ସ୍ଥାନରେ ଯେଉଁ କର୍ମଚାରୀମାନେ ଆପଣଙ୍କୁ ସର୍ବଦା ସମ୍ମାନ ଦେଇ ଆପଣ ବୋଲି କହୁଥିଲେ ବା ଆପଣ ବୋଲି ସମ୍ବୋଧନ କରୁଥିଲେ, ସେହି କର୍ମଚାରୀମାନେ ଆପଣଙ୍କୁ ତୁକାର କରି ବିଭିନ୍ନ ଖରାପ ଭାଷା କହିବେ, ଆପଣଙ୍କ ସାଇରେ ବହୁତ ହାନି କରାଇବେ, ଯାହାଦ୍ୱାରା କି ଆପଣଙ୍କର ମଥା ବିଚଳିତ ହୋଇ ଆପଣ ଅଜ୍ଞାନ ହୋଇଯିବେ। ରାହୁ ସପ୍ତମରେ ଶୁଭ ଫଳ ଦେବେ। ଏତେ ଅସୁବିଧା ମଧ୍ୟରେ ମଧ୍ୟ ଆପଣ ଯୌନ ସୁଖରେ କେବଳ ଶାନ୍ତି ମିଳିବ। ଆପଣ ଏ ମାସ ସାରା ଯୌନ ପାଗଳ ପ୍ରାୟ ହୋଇଯିବେ। ଜନ୍ମ କେତୁ ତଦ୍ରୁପ ଫଳ ଦେବ। ଏହି ସମୟରେ ସ୍ତ୍ରୀ ବିଚ୍ଛେଦ ହୋଇପାରେ, ପ୍ରେମିକ ପ୍ରେମିକାମାନଙ୍କର ମନାନ୍ତର ହୋଇପାରେ। ଏହି ସମୟରେ ବହୁ ଅଖାଦ୍ୟକୁ ଭୋଜନ କରିବେ, ଯାହାକି ମନୁଷ୍ୟର ଖାଦ୍ୟ ନୁହେଁ, ସେହି ଖାଦ୍ୟକୁ ଆପଣ ଭୋଜନ କରିବେ। ଆପଣଙ୍କର ପରିବାର ଛିନ୍ଛତ୍ର ହୋଇଯିବ। ଏହି ଗଲା ମାର୍ଚ୍ଚ ମାସରେ 2023 ମସିହା ମାର୍ଚ୍ଚ ମାସରେ ତୁଳା ରାଶିର ରାଶିଫଳ। ଯେତେ ସବୁ ଅଶୁଭ କର୍ମମାନ ଥାଉ ପଛେ, ଯଦି ଆପଣ ସତ୍ୟ ଓ ନ୍ୟାୟ ମାର୍ଗରେ ରହି ଦୁଃଖୀ ରଙ୍କିମାନଙ୍କୁ ସେବା କରିବେ, ଦୁଃଖୀ ରଙ୍କିମାନଙ୍କୁ କର୍ଣ୍ଣଦାନ ଦେବେ, ତାଙ୍କ ଉଦରକୁ ଖାଦ୍ୟ ଦେବେ, ତେବେ ଆପଣଙ୍କର ସମସ୍ତ କଷ୍ଟ ଦୂର ହୋଇଯିବ। କାହାରି ମନରେ ଆଘାତ ଦେବେ ନାହିଁ, ନିଜେ ବରଂ କଷ୍ଟ ସହିବେ, ଅନ୍ୟକୁ କଷ୍ଟ ଦିଆ କରାଇବେ ନାହିଁ। ତେବେ ଆପଣଙ୍କର ଇଏ ବିପଦ ସବୁ କ୍ଷଣିକ ମାତ୍ର ହୋଇଯିବ। ହେଉ, ଏବେ ମୁଁ ରହିଲି। ପରବର୍ତ୍ତୀ ଅଧ୍ୟାୟରେ 2023 ମସିହା ମାର୍ଚ୍ଚ ମାସର ଇଚ୍ଛା ରାଶିର ଫଳ କହିବାକୁ ଯିବି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ।